ଆରେ ମୋ କାକୁ କାଇଁ ରେ ବଢିଆ ଦେଖାଉଛି ବେ। ଏ କାକୁ ଏଇବା ଏଇବା ଏ ପାନି ପିଇଦବ ମୋ ବାପା। କଣ ହେଲା କହ ପାନି ପିଇବ। ଶୋଇବୁ ଶୋଇପଡ଼ ଆଖି ମୁଜି ଶୋଇପଡ଼ ମୋ ବାପା ଶୋଇପଡ଼ିବ ମୋ ଗେହ୍ଲା ମୋ ସୁନା ମୋ କୁନୁ ଶୋଇପଡ଼ିବ। ଆଉ ରହିବନି। କଣ ହେଲା କଣ ହେଲା ଦଉନ ପାନି ପିଇ ଦଉନ ପାନି ସୁନାଟା ମୋର ବାବା ମୋର କୁନୁ ବେବି ମୋର ସୁନା ବେବି ଆସରେ ସମସ୍ତେ ଆସ। ଆଲୋ ମାଉସୀ ଲାଇଟ୍ କମିଗଲା। ଆଲୋ ମାଉସୀ ମାଉସୀ ରେ ହଉଛି ନା ମାଉସୀ ଗୁଦି ନାନୀକି ନେଇକି ଆସେ ଗଗା ଭାଇକି ସେ ଦେଖିବ। ଏ ଗଗା ଭାଇଟାକୁ ଟିକେ ଦେଖିବ। ଗଗା ଭାଇ ଆସିଲ ନା ଏ ଗଗା ଭାଇ ରେ ଗଗା ଭାଇ ଏ ଗଗା ଭାଇ ଏ ସୁନା ସୁନା ସେଇ ଜାଗାଟା କେବଳ ଅଛି ବାପା ଦେଖନ୍ତୁ। ବାକି ସବୁ ଜାଗା ପୁରା ସାଫ କିନ୍ତୁ ସେଇ ଜାଗାଟା ମଳି ରହିଛି ମଇଳା ଦେଖୁନାହାନ୍ତି। ସେଟା ଛଡ଼େଇ ହେଲାନି ମୁଁ ଛଡ଼େଇ ପାରିଲିନି ସବୁ। କଣ ନା ତୁ କେମିତି ଦେଖାଉଛୁ ତୁ ଜାଣିଛୁ ନା ତୁ କେମିତି ଦେଖାଉଛୁ କେତେ ସୁନ୍ଦର ଦେଖାଉଛୁ ନା। ସୁନାଟା ମୋର ପାନି ପିଇବ ସୁନାଟା ଗେହ୍ଲା ପାନି ପିଇବ ଆସରେ। ଆଲୋ ମାଉସୀ ଆସିଲୁ ନା ମାଉସୀ ଗଗା ଭାଇକି ଟିକେ ଦେଖିବ ଗୁଦି ନାନୀଟା। ଏ ମାଉସୀ ଧନ ମାଉସୀ ଆସିଲାନି ଧନ ମାଉସୀ ଆସିଲାନି ନା ସେ ଘଷି ସଫା କରିବ ଘଷି ସଫା କରିବ ହଉନି ବା ସଫା ହଲାନି କ୍ଷୀର ଦିଆହବ ତାପରେ ବା ଏଇ ପାନି ନା ଏଇ ଶୋଇଲା ପିଇବୁ ପାନି ପଛପଟା ଅଛି ପିଇବୁ ବାପା ପଛପଟା ମାରି ଏଇଠି ବସିବା ସିଧାକୁ ଦେଖନ୍ତୁ ଏଇ ପାନି ପା ଏଇ ପା ବୋତଲ ମାଉସୀ ଆସିଲୁ ଗଗା ଭାଇକି ଦେଖିବୁ। କଣ ନାଣ୍ଡୁ ହେଲାନି ଆଉ ଚୁଟି ନାଇଁ ତାର ସବୁ ଚୁଟିକି ନେଇଗଲା ତାର ସବୁ ଚୁଟି ନେଇଗଲା ମୋ ସୁନାରେ ସବୁ ଚୁଟି। ଆସେ ମାଉସୀ ଲୋ
ରହ ଟିକେ ବାପା। ଏଇ ସରିଗଲା। ପିଇବୁ ପିଇବୁ ପିଇବୁ। ଓହୋ ଆଖିରେ ପାଣି ଗଲା କି? ପିଇବୁ ପାଣି ହଁ ପିଇବୁ ପିଇବୁ ପିଇବୁ। ଏଇଟା ମୋ ସୁନା ପାଣି ପିଇଲାଣି। ଆଉ ଟିକେ ରହିଲା। ସୁନା ପୁଅ ଆମ ସୁନା ପୁଅ ଆମ ଗେହ୍ଲା ପୁଅ ଆମ ଟିକିଏ ପୁଅ ଆମ କୁନି ପୁଅ। ଆସ ଆସ ଆମ କୁନି ପୁଅକୁ ସବୁ ଦେଖିବ। ଏଇଟା ଛାଡ଼ିଯିବ। ନେ ବାବା ବାବା नो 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 ନେ ପାଣି ନେ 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 ଏ ପାଣି ହଁ ସଇଲାଣି। ସଇଲାଣି ବାପା ଆଉ ନାହିଁ। ମୋ ବାପା ମୋ ସୁନା ଏଇ ବା ପାଣି ହାତ ନା ବାହାର କରିଦବ। ହାତର ବାହାର କରିଦବ ବାଜି ଉଠୁ। ଏଇ କଟା ରହିଲା କଲିଟା ନା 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 ଏଇ ପାଣି ନେ ନା ନା ମୋ ବାପା ନା ନା ସଇଲା ଓ ନା ନା ଏଇ ବାহ ଏଇ ये पूजा करिब तार सबुआड़े से नजर रखे। ए दीप धूप दिटा लगाने लगा दिया सीधा कर दे देसिला बैठ रखतिनी गरम करिया पे दे मारी की लगा पूजा लकी चलनी धनी देवीटा महेंद्र नळ चंद्र गरम है देखिलो पाल वरुण धर्मादि पाल ग्रहाम प्रद्युम्न नळ कुबेर सुरमणि चिंतामणि फोटो उठा चलची बा चिंतामणि कौस्तुभं स्वामी सकल धर्मस्तु मंगलम शुभमंगलम सावित्री सत्यभामा हिमगिरी तनया अरुंधती जम्बुवत्यो लोपा मुद्रा सुभद्रति कमला रेवती रुक्मिणी चम रंभा मेना जशोदा सुरपुर वनिता जानकी बाणपुत्री सर्व सौभाग्य भक्त्या सकल गुण युक्ता कुर्वन्तु ते शुभ मंगलम भागवत तू टे खोई दे दे भागवत तू दे बड़ बड़ दियो हां दे टिके तू टिके दे हां से हाथ दे दे से हां आज पाखरु खाइबु अन्न आ खाइबु बापा टिके से जोडा लागि छि थोड़े दे आ दे
କାଳେ ଢୁକି ପାରିବ ନା ଢୁକି ପାରିବ ଆଉ ସେ କାହିଁ ବନି ଗଲା ବହଳିଆ ହେଇଛି